କି ଆମର ବାହାରିକି ପଳେଇ ଆସିଥିଲେ ମାର୍କେଟିଂ କରିବା ପାଇଁ। ଓଇ କୁଆଡେ ଯାଉଛ? ମାର୍କେଟିଂ କରିବା ପାଇଁ। କଣ ମାର୍କେଟିଂ କରିବ? ଗ୍ରୋସରୀ ୱିଥ୍ ଭେଜିଟେବଲ୍ସ। ଗ୍ରୋସରୀ ୱିଥ୍ ଭେଜିଟେବୁଲ? ତମ 14 ବର୍ଷରେ କିଏ ଇଂଲିଶ କହିଥିଲା ନା? ପଇସା ଆଣିଛ ନା? ତମ ପାଇଁ ଏଟିଏମ୍ ପଇସା ଆଣିବି କଣ? ମୁଁ ଏଟିଏମ୍ ବନେଇଥିଲା ତମେ ମତେ? ଅବଭିୟସଲି। ଚାଲ ଦାନ୍ତ ଉପାଡ଼ିବାକୁ ଯିବ। ଯା ଦାନ୍ତ କଣ ଉପାଡ଼ିବାକୁ ହେଇଛି? କ୍ଲିନିକରେ। ନା ଶୁଣୁ କି ଖଣ୍ଡେ ହବନି, ଆଗେ ଆଗେ ଚାଲି ଚାଲି ପଳେଇ ଯିବ। ଆଗେ ଆଗେ ପଳେଇ ଯିବ, ହଜିବ ନା? ତମେ ଅଛ ତ? ହଁ ମୁଁ ଅଛି। ହଜିଗଲେ ଆଗେ ଆଗେ ପଳେଇ ଯାଉ। ଏଇଟା ତମେ ରଖ। ଜଲ୍ଦି ନେଇ ଚାଲ, କଣ ନବ? ରୁହ ଏମିତି କାଇଁ କହୁଛ? ନେଇକି ଆଇଲ? ହଁ ନେଇକି ଚାଲ। ବୁବିକା ନେଇକି ଆସ। ଭଲ ଲାଗୁଛି ନା? ଭଲ ଲାଗୁଛି ନା କଣ? ମାର୍କେଟ କରିବାକୁ ଯିବ, ବୁବିକା ଆଣିବନି, ମୋରି ହାତ ଧରିବ। ତମେ ଆଣିବ ନା ତମକୁ ବାଧ୍ୟ କରିବି?